ମୋର ପରମ ବନ୍ଧୁ, ଦୀର୍ଘ ଦିନର ବନ୍ଧୁ, ଆମକୁ ସବୁ ଛାଡ଼ି ଚାଲିଗଲେ। ମୋ ପାଇଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖର ମୁହୂର୍ତ୍ତ, ବହୁତ ମର୍ମନ୍ତୁଦ ଘଟଣା ମୋ ପାଇଁ। ସାଙ୍ଗ ହୋଇକି ଆମେ ବହୁ ବର୍ଷ ଧରିକି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବିଭାଗରେ କାମ କରିଛୁ ଏବଂ ଆମର ସମ୍ପର୍କ ବି ଓଡ଼ିଶାବାସୀ ଜାଣନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସଭା ସମିତି କରିବା ପାଇଁ ଆମ ଦୁଇ ଜଣଙ୍କୁ ଡାକନ୍ତି। ଭାରି ସାଙ୍ଗ, ବ୍ୟକ୍ତିଗତ ବନ୍ଧୁ, ପାରିବାରିକ ସମ୍ପର୍କ, ଏବଂ ସମସ୍ତ ଓଡ଼ିଶାବାସୀ ଜାଣନ୍ତି ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଯାଇଛନ୍ତି। ଦକ୍ଷ ମନ୍ତ୍ରୀ ଭାବରେ, ଦକ୍ଷ ବିଧାୟକ ଭାବରେ ପରିଚୟ ତାଙ୍କର। ସୁବକ୍ତା ସେ ଜଣେ ବାଗ୍ମୀ, ସେ ତାଙ୍କୁ ଶୁଣିବା ପାଇଁ ବହୁତ ଲୋକ ଡାକନ୍ତି ସାରା ଓଡ଼ିଶାକୁ। ଆମକୁ ଏପରି ବି କହିଦିଏ, ଆମକୁ ଅନେକ ସମୟରେ ମୋତେ ଦମ୍ ଭାଇ ଡାକି ଦିଅନ୍ତି, ତାକୁ ପ୍ରଫୁଲ୍ଲ ଭାଇ ଡାକି ଦିଅନ୍ତି। ଏପରି ସମ୍ପର୍କ ଆମ ଭିତରେ ଥିଲା ବହୁ ବର୍ଷ, ଦୀର୍ଘ ଦିନ ସମ୍ପର୍କ। ଦେହ ଖରାପ ରହୁଥିଲା, ମୁଁ ଆସୁଥିଲି ତାଙ୍କ ହସ୍ପିଟାଲ ବି ଯାଉଥିଲି, ଏଠିକି ବି ଆସୁଥିଲି ଦେଖିବା ପାଇଁ। କାରଣ ଆମେ ସମବୟସ୍କ ଲୋକ, ଆମେ ପ୍ରାୟ 83 ବର୍ଷ ଉଭୟଙ୍କୁ ହେଲାଣି। ସମ୍ପର୍କ ଆମର ଛାତ୍ର ଜୀବନରୁ, ଯେତେବେଳେ ମୁଁ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଭଦ୍ରକ କଲେଜରୁ ପଦଯାତ୍ରା କରୁଥିଲୁ, ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦେବା ପାଇଁ ଦାମୋଦର ରାଉତ ଛାତ୍ର ମଧ୍ୟ ଛିଡ଼ା ହୋଇଥାନ୍ତି। ଛାତ୍ର ଜୀବନର ସମ୍ପର୍କ, ରାଜନୀତିକ ସମ୍ପର୍କ, ବିଧାୟକ ଭାବର ସମ୍ପର୍କ, ମନ୍ତ୍ରୀ ଭାବର ସମ୍ପର୍କ, ପରିବାରର ସମ୍ପର୍କ, ଆଜି ସବୁ ଛିନ୍ଛତ୍ର ହୋଇଗଲା। ଆଜି ଛିନ୍ଛତ୍ର ହୋଇଗଲା। ଦୁଃଖ ଥିଲା ଦମ୍ବଙ୍କର, ଆପଣ ଜାଣନ୍ତି, ସେ ଟିକେ ସିଧା ସିଧା କଥା କହିଦିଅନ୍ତି, ଭୁଲ ବୁଝନ୍ତି ମଧ୍ୟ ଅନେକ ଲୋକ ତାଙ୍କୁ। ବିଜୁ ଜନତା ଦଳ, ଜନତା ଦଳ ଯାହାଙ୍କୁ ସବୁ ଗଢ଼ିବାର ସବୁ ତାଙ୍କର ଅବଦାନ ସବୁ ଥିଲା, ଦଳରୁ ସିଏ ବହିଷ୍କୃତ ହୋଇଗଲେ, ବିଜେପି ଯୋଗଦାନ କରିଦେଲେ, ଭାରି ସେଥିପାଇଁ ସେ ଅନୁତାପ କରନ୍ତି। ଭୁଲ ନିଷ୍ପତ୍ତି ଥିଲା, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିକି କେମିତି ପୁଣି ଫେରନ୍ତେ, ଭାରି ବ୍ୟସ୍ତ ହେଉଥିଲେ, ପ୍ରଣତନ ବ୍ୟସ୍ତ ହେଉଥିଲା। ବିଜେଡ଼ି ଦଳ ଏତେ ପ୍ରିୟ ତାଙ୍କ ପାଇଁ ଥିଲା, ମୁଁ କେମିତି ପୁଣି ଫେରନ୍ତି। ସମସ୍ତଙ୍କୁ କୁହନ୍ତି, ମୋତେ ବହୁତ କୁହନ୍ତି, ପ୍ରଫୁଲ୍ଲ ଭାଇ ତୁ ତ ଅଛୁ ଦଳରେ ବିଜେଡ଼ିରେ, ମୁଁ ତ ନାହିଁ, କେମିତି ଫେରନ୍ତି ଟିକେ। ଆମ ଘରକୁ ଯାଆନ୍ତି ବହୁବାର, ମୁଁ ବି ତାଙ୍କ ଘରକୁ ଆସେ। ଆଜିକାଲି ଯେଉଁମାନେ ସବୁ ବିଜେଡ଼ି ପରିଚାଳନା ଦାୟିତ୍ୱରେ ଅଛନ୍ତି, ଅନେକଙ୍କୁ ବି କହୁ ଆମେ, ଦାମ୍ବଙ୍କର ଟିକେ ଉଠେଇ ଦିଅ, ଦଳକୁ ନେଇ ଆସ ସବୁ ଯାଇ ହଉ। ଶେଷ ସମୟରେ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ତାଙ୍କର ବହିଷ୍କାର ଆଦେଶ ଉଠାଇ ନେଇଥିଲେ, ପୁଣି ବିଜେଡ଼ି ଦଳରେ ତାଙ୍କୁ ରହିବା ପାଇଁ ସୁଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି, ସେ ଭାରି ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଭାରି ଅନୁପ୍ରାଣିତ ସିଏ, ଏବଂ ବିଜୁବାବୁଙ୍କ ଆଦର୍ଶରେ ହିଁ ଅନୁପ୍ରାଣିତ ହୋଇକି ଜନତା ଦଳରେ ଯୋଗଦାନ କରୁଥିଲେ, ଏବଂ ଭାରି ବିଜୁଙ୍କୁ ବାବୁଙ୍କୁ ଭଲ ପାଇବା, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରିବା, ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ତ୍ୟାଗ ସମ୍ପର୍କରେ ଅନର୍ଗଳ ଓଡ଼ିଶାବାସୀଙ୍କୁ କହିବା ବ୍ୟକ୍ତି ଥିଲେ ଦାମୋଦର ରାଉତ। 7 ବିଧାୟକ ହିଁ ମୁଁ ଅବସର ନେଇଛି, ସେ ବି 7 ବିଧାୟକ ଥିଲେ, ଏକା ବୟସ 83 ବର୍ଷ ତାଙ୍କୁ, ମୋତେ ବି 83 ବର୍ଷ ହୋଇଛି। ଆହୁରି ବଡ଼ କଥା କହିଦେଉଛି ଆପଣଙ୍କୁ, ବଡ଼ ବିଶେଷତ୍ୱ ଆମର ହେଉଛି ଯେଉଁ ଚିହ୍ନି ପାରନ୍ତିନି ମୋତେ, କିଏ ଦାମ ଭାଇ ଡାକନ୍ତି, କିଏ ତାଙ୍କ ପ୍ରଫୁଲ୍ଲ ଭାଇ ଡାକନ୍ତି, ଆମେ 2 ଧୋତି ପିନ୍ଧା ଲୋକ, ଓଡ଼ିଆ ଲୋକଙ୍କ ପୋଷାକ ଧୋତି। ଧୋତି ପିନ୍ଧା ଲୋକଙ୍କର ସଂଖ୍ୟା ତ ପ୍ରାୟ ହ୍ରାସ ପାଉଛି, ଦିନ ଦିନ ପାଇଗଲାଣି। ଆମେ 2 ଧୋତି ପିନ୍ଧା ଲୋକ, ମୋ ଭାଇ ଚାଲିଗଲା, ମୋ ପରମ ବନ୍ଧୁ ଛାଡ଼ି ଚାଲିଗଲା, ବହୁ ଦୁଃଖ, ବହୁ ଦୁଃଖର, ବହୁ ଦୁଃଖ ଲାଗୁଛି, ମୋ ଭାଇ ଚାଲିଗଲା ଛାଡ଼ିକି। ଆମେ ତ ସମସ୍ତେ ତ ଯିବୁ, ନିଶ୍ଚୟ ଜନ୍ମ ହୋଇ ଯିବୁ ସମସ୍ତେ, ଭାରି ଦୁଃଖଦ ଘଟଣା ମୋ ପାଇଁ ହୋଇଛି। ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ସାହସ ଦିଅନ୍ତୁ। ତାଙ୍କର ପୁଅ, ତାଙ୍କର ଝିଅ, ନାତି ନାତୁଣୀ ସମସ୍ତେ ଆମେ ପରିଚିତ ସମସ୍ତେ, ତାଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆତ୍ମା ତାଙ୍କର ସଦ୍ଗତି ହେଉ। ଆଜି ଦିନରେ ଏତିକି କାମନା କରିବା ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।